ଯିଏ ତାକୁ ଉଠେଇବ କିଏ? ଏ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଅନ୍ଧମୁଖ ବଧିର ସରକାର, ସେ ବର୍ତ୍ତମାନ ବିଧାନସଭା ଆସୁ ନାହାନ୍ତି, ଆଜିକୁ 2 ବର୍ଷ ହେଲାଣି। ତେଣୁ ଆମେ ତାଙ୍କୁ ଆଜି ଘଣ୍ଟ ବାଡ଼େଇକି, ଗୋଟେ ପବିତ୍ର ଘଣ୍ଟ ବାଡ଼େଇକି ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ହେ ପ୍ରଭୁ ଜଗନ୍ନାଥ, ଏ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଯେଭଳି ଭାବରେ 1999 ଅଞ୍ଜନା ମିଶ୍ର କେସ୍ରେ ସେ ନବୀନ ଜାନକୀ ସରକାରକୁ ବୈକ ମାନେ ଗାଦିଚ୍ୟୁତ କରିଥିଲେ ଏବଂ କହିଥିଲେ ଅଞ୍ଜନା ମିଶ୍ର ଗଣେଶଙ୍କର ଦାୟୀ କିଏ, ଜାନକୀ ପଟ୍ଟନାୟକ ଆଉ କିଏ, ଏବଂ ନୈତିକତାର ପାଠ ପଢ଼ିଥିଲେ। ଆଜି ତାଙ୍କ ନୈତିକତା ଜ୍ଞାନ ଶୂନ ହୋଇଯାଇଛି, ଆଜି ତାଙ୍କର ବିବେକ ଶୂନ୍ୟ ହୋଇଯାଇଛି, ସେ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି। ଜଗନ୍ନାଥଙ୍କୁ ଆମେ ଘଣ୍ଟେ ବଜେଇ ପ୍ରାର୍ଥନା କରୁଛୁ, ହେ ପ୍ରଭୁ ଜଗନ୍ନାଥ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ, ତାଙ୍କ ଶୁଭୁ ଆମ ଘଣ୍ଟ ବଜେ ତାକୁ ଶୁଭୁ, ଏବଂ ମମିତା ମାର୍କୁ ସେ ନ୍ୟାୟ ଦିଅନ୍ତୁ, ଏବଂ ଓଡ଼ିଶାର ଅଗଣିତ ଲୋକ ଯେଉଁ ଲକ୍ଷ ଲକ୍ଷ ଲୋକ ତାଙ୍କୁ ଭୋଟ ଦେଇକି ଜିତେଇଛନ୍ତି, ତାଙ୍କ ଦୁଃଖ ଶୁଣନ୍ତୁ। ବହୁତ ସମସ୍ୟା ଅଛି, ସେ ବିଧାନସଭାକୁ ଆସୁ, ସେଥିପାଇଁ ଆମେ ଭୋଟ ବଜାଉଛୁ। ଲୋକେ ପ୍ରଶ୍ନ କଲେଣି 6 ଦିନ ହେବ ବିଧାନସଭା ଚାଲିପାରୁନି, ଏଥିପାଇଁ ଦାୟୀ କିଏ? ଦାୟୀ ସରକାର ବିଧାନସଭା ଚଳିବା ପାଇଁ ଆଗ୍ରହ ଦେଖାଉନାହାନ୍ତି। କାଲି ଦେଖନ୍ତୁ ବାଚସ୍ପତି ସର୍ବଦଳ ବୈଠକ ଦେଖିଲେ, ସର୍ବଦଳ ବୈଠକ ଆମେ ଗଲାବେଳେ ବାଚସ୍ପତି ଉଲ୍ଟା ପଜାଉଛନ୍ତି, କ'ଣ ପାଇଁ ଆସିଛନ୍ତି କୁହନ୍ତୁ। ତା ମାନେ ସରକାର ଦଳ ବିଲକୁଲ ଚାହୁଁନାହିଁ। ଆପଣ ଦେଖୁଥିବେ ଓଡ଼ିଶା ଇତିହାସରେ ପ୍ରଥମ ଘଟଣା, ସରକାରୀ ଦଳ ଷ୍ଟ୍ରାଇକ୍ କରୁଛୁ, ସରକାରୀ ଦଳ ଆନ୍ଦୋଳନ କରୁଛୁ ଗୃହକୁ ନ ଚଳାଇଦେବା ପାଇଁ। ଏଥିରେ ସ୍ପଷ୍ଟ ପ୍ରମାଣ ହେଉଛି ଗୃହ ଚାଲିଲେ ସରକାରଙ୍କର ଅସଲ ମୁଖା ପଦାକୁ ଆସିବ, ତେଣୁ ସେ ଗୃହ ଚଳାଇବା ପାଇଁ ବିଲକୁଲ ଚାହୁଁନାହାନ୍ତି।